ବିପଦ ସଂକୁଳ ଅବସ୍ଥାରେ ବ୍ରିଟିଶ ଅମଳର ବ୍ରିଜ୍। ରକ୍ଷଣାବେକ୍ଷଣ ଅଭାବରୁ ବିଗୁଡ଼ୁଛି ସ୍ଥିତି। ଜିଲ୍ଲା ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଅଘଟଣ ଘଟିଲେ କିଏ ହେବ ଦାୟୀ? ଭଦ୍ରକ ସହରାଞ୍ଚଳ ନୂଆବଜାର ମଠ ସାହି ମଧ୍ୟରେ ପ୍ରବାହିତ ଶାଳନ୍ତୀ ନଦୀ ଉପରେ ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1916 ବ୍ରିଟିଶ ଅମଳର ଏହି ଲୁହାରେ ନିର୍ମିତ ରାଜଘାଟ ବ୍ରିଜ୍ଟିକୁ ବ୍ରିଟିଶ ସରକାର ନିର୍ମାଣ କରିଥିଲେ। ଏହି ସେତୁ ଦେଇ ସହରର ବାଇପାସ୍, ଚରମ୍ପା, ପୁରୁଣା ବଜାର, ଚନ୍ଦନ ବଜାର ସମେତ ଚାନ୍ଦପାଲି, ବାସୁଦେବପୁର, ତିହିଡ଼ି ଅଞ୍ଚଳକୁ ଲୋକମାନଙ୍କର ଯାତାୟତ କରିବା ପାଇଁ ସୁବିଧା ସୁଯୋଗ ହେଉଥିଲା। ସେହିପରି ଏହି ସେତୁ ଦେଇ କଚେରୀ ବଜାର ସମେତ ବାବା ଆଖଣ୍ଡଳମଣି ପୀଠ, ଧୂସୁରୀ, ଧାମନଗର, ଭଣ୍ଡାରୀ ପୋଖରୀ, ବନ୍ତ ବ୍ଲକ ଅଞ୍ଚଳର ଲୋକମାନେ ଗମନାଗମନ କରୁଥିଲେ। ତେବେ ଏହି ବ୍ରିଟିଶ ନିର୍ମିତ ବ୍ରିଜ୍ ଉପରେ ବହୁ ଭାରିଯାନ ଯାତାୟତ କରିବା ପରେ ଏହା ବିପଦ ସଂକୁଳ ହୋଇପଡ଼ିଛି। ଯେ ହୁଏତ ଏହି ପୋଲଟି ବର୍ତ୍ତମାନ ଲୋକବାକ ଚଳାଚଳ ପାଇଁ ଠିକ୍ ହୋଇନପାରେ, କିନ୍ତୁ ଏହାକୁ ରକ୍ଷଣାବେକ୍ଷଣ କରି ଏହାକୁ ସଜେଇ କରି ରଖିଲେ ହୁଏତ ଆଗାମୀ ପିଢ଼ିମାନେ ନିଶ୍ଚିତ ଭାବରେ ଦେଖିବେ ଯେ ଏପରି ଏକ ପୋଲ ଯାହାକି ବର୍ତ୍ତମାନ ଯଦି 1869 ମସିହାକୁ ଆମେ ନେବା ତାହେଲେ 150 ବର୍ଷର ଏ ପୋଲ, ଯଦି ଆମେ 1916 ମସିହାକୁ ନେବା ତାହେଲେ ନିଶ୍ଚିତ ଶତାଧିକ ବର୍ଷର ପୋଲ, ଯେଉଁଟାକି ବହୁତ ବିରଳ କହିବା ପାଇଁ ଗଲେ ସାରା ଓଡ଼ିଶାରେ। ଏବଂ ଏପରି ଯେଉଁ ବିରଳ ରହିଛି ଆମର କୀର୍ତ୍ତି, ଏହାକୁ ନିଶ୍ଚିତ ଭାବରେ ରକ୍ଷଣାବେକ୍ଷଣ ଦରକାର। ଏ ଦିଗରେ ପ୍ରଶାସନ ଏବଂ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର। ବ୍ରିଟିଶ ମାନେ ଯେଉଁ ଘଟଣା ଘଟିଛନ୍ତି ସେ ଆମ ଭାରତୀୟମାନଙ୍କୁ ନେଇ ତିଆରି କରିଛନ୍ତି, ତେଣୁ ସେଇ ଯେଉଁ ଭାରତୀୟର କଳା କୌଶଳ ଥିଲା ତାକୁ ବଞ୍ଚେଇ ରଖିବା, ଉଜ୍ଜୀବିତ ରଖିଲେ ଆଗାମୀ ପିଢ଼ି ପାଇଁ ଏହା ଏକ ସ୍ମାରକୀ ହେବ। ତେଣୁ ସରକାର ଏଥିପାଇଁ ପ୍ରଯତ୍ନଶୀଳ ହେବା ଆବଶ୍ୟକ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ସ୍ମାରକୀ ଆଗାମୀ ଯୁଗ ପାଇଁ ଏକ ମାଇଲ୍ ଖୁଣ୍ଟ ହୋଇକି ରହିବ। ସେହିପରି ଜିଲ୍ଲାର କେବଳ ଶାଳନ୍ଦୀ ନଦୀ ଉପରେ ଲୁହାରେ ନିର୍ମିତ ରାଜଘାଟ ବ୍ରିଜ୍ ନୁହେଁ, ଆରେନ୍ ବେତରା ନିକଟରେ ପ୍ରବାହିତ ହେଉଥିବା କପାଳୀ ନଦୀ ଉପରେ ନିର୍ମିତ ହୋଇଥିବା ବ୍ରିଟିଶ ଅମଳର ବ୍ରିଜ୍କୁ ଟିକେ ଦେଖନ୍ତୁ। ଏଠି କେବଳ ନଦୀ ନୁହେଁ, କପାଳୀ ନଦୀ ତଳେ ପ୍ରବାହିତ ହେଉଥିବା ବେଳେ ବୈତରଣୀ ନଦୀରୁ ଆଖୁଆପଦା ନିକଟରୁ ବାହାରିଥିବା ହାଇଲେବୁଲ୍ କେନାଲ ଭଦ୍ରକର ଡଗମୁଣ୍ଡରେ ସଂଯୋଗ କରିଛି। ଏହି କେନାଲ ମଧ୍ୟ ସେହି କପାଳୀ ନଦୀ ଉପରେ ଥିବା ବ୍ରିଜ୍ ଉପରେ ପ୍ରବାହିତ ହେଉଛି। ଏହି ବ୍ରିଜ୍ଟିର 17 ଶାଖା ରହିଛି। ଏହି ପାଣି ଚାଷୀମାନଙ୍କ ପାଇଁ ଉପଯୋଗୀ ହୋଇପାରୁଛି। ଉପରେ କେନାଲରେ ଅଧିକ ପାଣି ହେଲେ ଏଠାରେ ସ୍ୱିସ୍ ଗେଟ୍ ମାଧ୍ୟମରେ ପାଣି ନଦୀକୁ ମଧ୍ୟ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ହେଲେ ଏହି ବ୍ରିଜ୍ଟିର ସ୍ୱିସ୍ ଗେଟ୍ ଗୁଡ଼ିକର ଅବସ୍ଥା ଏବେ ବିପଦ ସଂକୁଳ। ସେହିପରି ନଗୁଆଠାରେ ରେବନଦୀ ଉପରେ ନିର୍ମିତ ଏହି ବ୍ରିଟିଶ ପୋଲଟିର କିଛି ଅଂଶ ଫାଟି ଯାଇଥିବାର ଦେଖିବାକୁ ମିଳିଛି। ତେବେ ଜିଲ୍ଲାରେ ଆହୁରି ଅନେକ ସ୍ଥାନରେ ବ୍ରିଟିଶ ଅମଳର ବ୍ରିଜ୍ଗୁଡ଼ିକ ମରାମତି କରିବା ପାଇଁ ଜନସାଧାରଣମାନେ ଦାବି କରିଛନ୍ତି। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜନୈତିକ ପ୍ରତିନିଧିମାନେ ଦୃଷ୍ଟି ଦିଅନ୍ତେ ତାହେଲେ ଏହା ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ପାଲଟିପାରନ୍ତା ବୋଲି ଜନସାଧାରଣ ମତ ରଖିଛନ୍ତି। ବ୍ରିଟିଶ ଅମଳ ପୋଲ ଆଜ୍ଞା ଭାଙ୍ଗି ଭୁଙ୍ଗି ଗଲାଣି, ସବୁବେଳେ ପ୍ଲାଷ୍ଟର ମାଛ ସବୁ ଛାଡ଼ିଗଲାଣି। ତାପରେ ଯେଉଁ ସୁଇ ଯେଉଁଟା ଅଛି ଆମେ ପାଣି ନିଷ୍କାସନ ହୁଏ ନଈ ମାନେ ଉପର ନଈରୁ ତଳ ନଈକି, ସେଟା ପୁରା ମାନେ ଡ୍ୟାମେଜ୍ ହୋଇଗଲାଣି। ତାକୁ ରିପ୍ୟାରିଂ ଫିପାରିଂ କେହି କରୁନାହାନ୍ତି, ବର୍ଷେ ରିପ୍ୟାରିଂ ହେଉଛି, 6 ମାସ ଯାଉନି ପୁଣି ଭାଙ୍ଗିଯାଉଛି। ଏଭଳି ଅବସ୍ଥା ଆମେ ପାଣି ପାଉନୁ ଆମର ଜମିକି, ଆଉ ଚାଷବାସ ପ୍ରତି ଅସୁବିଧା ହେଉଛି। ଆଉ ସରକାରଙ୍କ ତରଫରୁ ମାନେ ସରକାରଙ୍କୁ ଅନୁରୋଧ କରୁଛି ରିପ୍ୟାରିଂ କରାଯାଆନ୍ତା କି ଡିସିସନ୍ ନିଅନ୍ତେ ଭଲ ହୁଅନ୍ତା। ଭଦ୍ରକ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏ ଶାଳନ୍ଦୀ ନଦୀ ଉପରେ ବ୍ରିଟିଶ ଅମଳର ନିର୍ମିତ ଏହି ଲୁହା ପୋଲଟି ଏବେ ଧ୍ୱଂସ ଅଭିମୁଖେ ଗତି କରୁଛି। କେବଳ ଏ ଶାଳନ୍ଦୀ ପୋଲ ନୁହେଁ, ରେବ ଏବଂ କପାଳୀ ନଦୀ ମଧ୍ୟ ଉପରେ ଯେଉଁ ବ୍ରିଟିଶ ଅମଳର ନିର୍ମିତ ପୋଲ ବି ମଧ୍ୟ ସମାନ ସ୍ଥିତିରେ ଗତି କରୁଛି। ତେବେ ଜିଲ୍ଲା ପ୍ରଶାସନ ବା ରାଜନୈତିକ ପ୍ରତିନିଧିମାନେ ଏହା ଉପରେ ଦୃଷ୍ଟି ଦେଇ ଏହାକୁ ଯଦି ରକ୍ଷଣାବେକ୍ଷଣ କରନ୍ତେ ତାହେଲେ ଆଗାମୀ ପିଢ଼ିଙ୍କ ପାଇଁ ଏହା ଏକ ଉଦାହରଣ ପାଲଟନ୍ତା ବୋଲି ଜନସାଧାରଣଙ୍କ ମତ ରହିଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।